ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ପ୍ରତ୍ୟେକ ବର୍ଷ ଭଳି ଆମେ ବିଜୁ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏକ ଦୁଃଖ ଏବଂ ପରିତାପର ବିଷୟ, ପ୍ରତ୍ୟେକ ବର୍ଷ ବିଜୁବାବୁଙ୍କ ଜୟନ୍ତୀରେ, ଯିଏ କଳିଙ୍ଗ ପୁତ୍ର, ତାଙ୍କ ଜୟନ୍ତୀରେ ଆମେ ପଞ୍ଚାୟତ ରାଜ ଦିବସ ପାଳନ କରୁ। କିନ୍ତୁ ବର୍ତ୍ତମାନର ସରକାର ତାକୁ ଏପ୍ରିଲ ମାସ 24 ତାରିଖ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଠିକ୍ ଅଛି, କିନ୍ତୁ ଆମେ ବିଜୁ ପ୍ରେମୀଙ୍କ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ। ଆମେ ଉତ୍ସବ ମୁଖର ହେଇଥିବା ସମୟରେ, କାଲି ପଞ୍ଚାୟତ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମେ ଚିନ୍ତା କରୁଥିବା ସମୟରେ, ମାହାଙ୍ଗା ଅଞ୍ଚଳରେ ଏକ ଜାଗା ଗ୍ରାମରେ ଯୋଉଠିକି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିରୁ ତାଙ୍କର ଶରୀରରୁ ତାଙ୍କ ମୁଣ୍ଡଟିକୁ ଭାଙ୍ଗି ଦିଆଯାଇଛି। ଏହା ଆମ ବିଜୁ ପ୍ରେମୀଙ୍କ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ପ୍ରଶାସନକୁ ମୋର ଆହୁରି ବିନମ୍ର ଅନୁରୋଧ, ସମସ୍ତଙ୍କୁ ମୋର ଆଜିର ଯୁବପିଢ଼ିଙ୍କ ଅନୁରୋଧ, ଆମେ ଜଣେ ଯିଏକି ଆମର ବୀରପୁତ୍ର କଳିଙ୍ଗ ରତ୍ନ, ତାଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିବା। କିଭଳି ଭାବରେ ଏ ଦୁଃସାହସ ଯିଏ କରିଛି, ଯେଉଁ ଦୋଷୀ ଏ କାର୍ଯ୍ୟ କରିଛି, ତାକୁ ଗିରଫ କରାଯାଉ ଏବଂ କାଲି ଆମେ ଉତ୍ସବ ମୁଖର ଭାବରେ ଆମେ ବିଜୁବାବୁଙ୍କର ଆମେ ପାଳନ କରିବା ଉତ୍ସବ ମୁଖର ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।